जय जगन्नाथ सांग मैंने केमिति अछंती आपण माने वो पाई एठी लंच बनौती देखी स्कूल नहीं की जीव सूजी उपमा बनौती सूजी उपमा सब बेले से नुआ नुआ डिश नहीं की जाए ना सब तार अलग काली नहीं जाइला कड़ी रोटी कड़ी चावल नवा कथा रोटी नहीं की जाइला आज सूजी उपमा काली की देखिबा कौन तापाई क्षीर रेडी हेलुनी ले दूध पी ले आमर एठी चांदनी चौक रो ब्लास्ट होती से न्यूज उठिकी सकाळु सकाळु गरम पानी सहित न्यूज देखा होची आज गाड़ी जो ब्लास्ट है सेटा पठान और मुस्लिम एठी एते जो शीत सकाळु उठी काम करते इच्छा होनी माने ब्लैंकेट रु बाहर के बिल्कुल तो इच्छा होनी जानी आज खरा हम कि नहीं बड़ी बिरी पाणलो पकई देती प्रथमाष्टमी बिड़ी बड़ी करने बड़ी करती ना कौन करती मुझे तो जानी करती जो बड़ी पाणलो बिरी पाणलो पकई पानी भिजे बिरी देखु तो अल्प बिरी पान पकई देखु अल्प बिरी पान पकई कहीं खरा कर न कर ये तो खरा करवा स्वप्न पता नहीं कर कि ना बाबा क्षीर पीलु उपमा जो फास्ट खाई से गोटे माने आम गाँव श्रीमानजी माने अरविंद पाठचक्र हुए से करती उपमा और पुकुनी मस्त खाया प्रथम थर पिला छोट होती 5 वर्ष 6 वर्षर से मस्त फेवरेट मुझे जानती उपमा सहित घुगुनी बहुत सूजी उपमा करदे खाली कड़ी पत्र पकई सुजुरा पत्र पकई झुरझुरिया हो वो ना वो खुश रहे देखिपे स्कूल भैन भी जाऊँगी रिक्सार भी जाऊँगी छुआ सब सका सका छुआड़ा को दया लगे मत शीत दिन में सका सका छुआड़ा जा हो हल्का हल्का खरा तो आसला
ଟିକେ ଟାଣ ଖରା କଲେ ମୋର ବଡ଼ି ଶୁଖିବ। ଦେଖ ମୋ ପୁଅ କାଲି କଡ଼ି ଆଉ ରୁଟି ନେଇକି ଯାଇଥିଲା, ଏତେ ପର୍ଯ୍ୟନ୍ତ ଟିଫିନ୍ କାଢ଼ିନି। ଯେତେବେଳେ ସ୍କୁଲ ଯିବ ଟିଫିନ୍ କାଢ଼ିବ, ଏଟା ଖୋଲୁନି। ଏ ଦେଖ ଅଇଁଠା ଦେଖୁଛନ୍ତି, କାଲି ଦିନ ସାରା କାଲି କାରୁ ସ୍କୁଲ ନେଇକି ଗଲାଣି, ଆଜି ସକାଳେ କାଢ଼ିକି ଦେଇଛି। ଏରା ରୁଟି ନେଇକି ଯାଇଥିଲା, ଗନ୍ଧ। ମତେ ଶୀତ ଦିନରେ ବହୁତ ଥଣ୍ଡା, ମତେ ଇସନଫୁଲିଆ ରହିଥାଏ ନା ମୋର। ଶୀତ ଦିନ କାମ କରିବା ପାଣି ଛୁଇଁବ ତ, ଆଉ ତ ଏଠିକା ପାଣି ଟାଙ୍କି ପାଣି ତ ଛୁଇଁବୁ ମାନେ ବରଫ। କଣ କରିବା, ଯେମିତି ମୁଁ ଚଳିତେ ପଡ଼ିବ ଆଉ। ପୁଅ ଗଲା ପରେ ଟିକେ ଟିକେ ଗରମ ପାଣି, ବେଶୀ ଅଧିକା ଗରମ ହେଇଗଲା। ସକାଳୁ ଆମର ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଗରମ ପାଣି ଲେମ୍ବୁରୁ ହିଁ ଦିନ ଶୁରୁଆତ ହୁଏ। ସକାଳୁ ସକାଳୁ ଗରମ ପାଣି ନ ପିଇଲେ ହବନି। ଥଣ୍ଡା ହେଇଥିବ ଆଉ ସକାଳୁ ସକାଳୁ ଗରମ ପାଣି, ଟିକେ ଶାନ୍ତି। ନାକ, ତଣ୍ଟି, ଆଖି ସବୁକୁ ଶାନ୍ତି। ଦେଖନ୍ତୁ ପୁରା ଧୂଆଁ ବାହାରୁଛି। ଲେମ୍ବୁ ବି ଅଛି, ଲେମ୍ବୁ ରସ। ଲେମ୍ବୁ ଇଏ ଗୁଡ଼ାକ ଦାନା ଗୁଡ଼ାକ ଭାସୁଛି ଦେଖନ୍ତୁ। ଶୀତ ଦିନ ହଉ କି ଗରମ ଦିନ ହଉ, ଆମର ସ୍ୱାମୀ ସ୍ତ୍ରୀ ସକାଳୁ ଗରମ ପାଣି ପିଇବା, ତାପରେ ସକାଳ ଆରମ୍ଭ କରିବା। କଣ କରିବାର ଅଛି, କଣ କରିବାର ନାହିଁ। ଏଇଟା ଆମର ସାୟଦ 5-6 ବର୍ଷ ହେଇଗଲାଣି, ଲକଡାଉନ ପରେ ପରଠୁ ଏଇ ହ୍ୟାବିଟଟା। ବହୁତ ଜଣ ତ ଏଇ ହ୍ୟାବିଟ୍ କରୁଛନ୍ତି, କିନ୍ତୁ ଆପଣମାନେ ଯଦି କରିନଥିବେ ଶୁରୁ କରନ୍ତୁ, ଦେଖିବେ ବହୁତ ଜିନିଷର ରିଲିଫ ମିଳିବ। ଦେହର ଯାହା ବି ବିମାରୀ ଥିବ ସେ ଜଲ୍ଦି ରିକଭର ହେଇଯିବ। ସକାଳୁ ଗରମ ପାଣି ନିହାତି ଦରକାର। କହନ୍ତିନି ପାଣିର ବହୁତ ଜିନିଷ ଥାଏ କି ଅଧା ବେମାରୀ, କାରଣ ଶରୀରରେ ଆମର ପାଣି ଅଂଶ ଅଧିକ ଥାଏ, 70% ପାଣି। ତ ପାଣି ଯେତେ ଗରମ ପାଣି ପିଅନ୍ତୁ, ନହେଲେ ଥଣ୍ଡା ପାଣି ପିଅନ୍ତୁ, ବଟ୍ ଦିନ ସାରା ଯେତେ ପାରିବେ ପାଣି ହିଁ ପିଅନ୍ତୁ। ବଡିକୁ ଖାଇବା ଯେତିକି ଜରୁରୀ ନୁହଁ, ପାଣି 3 ଡବଲ ଜରୁରୀ। ନ ଖାଇଲେ ହଁ ଗୋଟେ ବକ୍ତ ସ୍କିପ୍ କରିଦେନେ ବି। ଏଠି ତ ବହୁତ ଶୀତ ପଡ଼ିନି, ଆଜି ଥଣ୍ଡା ଥଣ୍ଡା ଲାଗୁଛି। ବ୍ଲାଙ୍କେଟ୍ ଏତେ ପର୍ଯ୍ୟନ୍ତ ବାହାରିନି, ଥଣ୍ଡା କପଡ଼ା ଜ୍ୟାକେଟ୍ ବଗେରା ବାହାରିନି। ଆଜି ଥଣ୍ଡା ଲାଗୁଛି, ମୁଁ ଭାବୁଛି ଗରମ କପଡ଼ା ସବୁ କାଢ଼ିବି। ଜାଣିନି କାଢ଼ିବି କି ନାହିଁ, କିନ୍ତୁ ଗାଁରେ କେମିତି ଥଣ୍ଡା ହେଲାଣି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ।
ମୋ ଚ୍ୟାନେଲ୍ ଯେହେତୁ ନୂଆ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ କରିଲେ ମୁଁ ଜାଣିବି ଯେ ହଁ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟ, ତ ମୁଁ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଗୋଟେ ହିମ୍ମତ ହିଁ ମିଳିବ। ଗୋଟେ ଜଣଙ୍କର ବି ମେସେଜ ଆସୁ ଚଳିବ ମୋ ପାଇଁ, ଜଣେ ବି ମୋ ପାଇଁ ବହୁତ ବହୁତ। ପାଣି ପିଇ ସାରିଲି, ଏବେ ଯିବି ବିରିକି ପେଷ୍ଟ ମାରିକି ମାନେ ଗ୍ରାଇଣ୍ଡିଙ୍ଗ କରିକି ବାଟି ଦେଇକି ରଖିଦେବି। ଯେତେବେଳେ ଟାଣ ଖରା ଆସିବ ସବୁବେଳେ ବିରିକି ଟିକେ ଆଗୁଆ ଘଣ୍ଟେ 2 ଘଣ୍ଟା ଆଗରୁ ବାଟିକି ରଖିଦେଲେ ସେ ଫୁଲିଯିବ, ତାପରେ ବିଛେଇବ, ପୁରା ମସ୍ତ ବଡ଼ିଟା ପୁରା ନରମ ନରମ ହବ। ମୁଁ ତ ଏତେ ଜାଣିନି, ମୁଁ ମୋ ଠାରୁ ବି ବଡ଼ ମା, ମାଉସୀ, ଭାଉଜ, କାକି, ଖୁଡ଼ି ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଉଛି। ଆଉ ମୁଁ ଯେତିକି ଯେଇଠି ନ ଜାଣିଥିବି କମେଣ୍ଟ କରି କହନ୍ତୁ, ମୁଁ ସେଇଟା ଶିଖିବି। କାହିଁକିନା ମୋ ଲାଇଫ୍ର ମୁଁ ଆଗକୁ ଗଲେ ସବସ୍କ୍ରାଇବର୍ ମୋର ବଢ଼ିନେ, ନିହାତି 1000 ସବସ୍କ୍ରାଇବ୍ ହେଲେ ମୋ ଜୀବନ ଷ୍ଟୋରି ମୁଁ କହିବି। ମୁଁ କ'ଣ ପାଇଁ ଏକା ଅଛି, କ'ଣ ନାହିଁ ମୁଁ କହିବି, ସବୁ କହିବି। ବଟ୍ ଏବେ ତ ଶୁରୁଆତ, ଏବେ କହିଦେଲେ କ'ଣ ହେବ। ମୁଁ ଚାହୁଁନି ଯେ ଏବେ ମୋ ଦୁଃଖ ଦେଖିକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦୁଃଖ ମାନେ ଦୟା ହଁ ଆରେ ଏତେ ଦୁଃଖ ଥିଲା, ଇଏ ଥିଲା ଭାବିକି ଦୟା ଦେଖେଇକି ମୋତେ ସବସ୍କ୍ରାଇବ୍ କରିବେ ତାଙ୍କ, ସେମିତି ମୁଁ କାହାର ଦୟାର ପାତ୍ର ହେବାକୁ ଚାହୁଁନି। ଯାହା କରିବି ନିଜେ କରିବି ଭାବିଛି, ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ହଁ, ଆପଣମାନେ ଯେମିତି ମୋ ସହିତ ଯୋଡ଼ି ହେବେ। ଭାଇ ରହୁଛନ୍ତି, ସେ ଗଲେ ଡ୍ୟୁଟି ଗଲେ, ତ କହୁଛନ୍ତି ମୁଁ ଯାଉଛି। ମୁଁ ହଉ ରାତିକି ଦେଖାଯିବା। ବଡ଼ ଭାଇ, ତାଙ୍କ ପୁଅ ବାହା ହେଇସାରିଲେଣି, ଆମେ ବହୁତ ବଡ଼ ବୟସରୁ। ରାତି କାହିଁକିନା କାମ ମାନେ ଡ୍ୟୁଟି ଲୋକଙ୍କର ତ ଦିନରୁ ଏତେବେଳୁ ବାହାରିଯିବେ, ଦିନ 8ଟାରୁ ବାହାରିଯିବେ, 8ଟା ହେଇଛି ଏବେ, ଦିନ ସକାଳ 8ଟାରୁ ବାହାରିଯିବେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ସେ ରାତିଟା ହିଁ ଟିକେ ହୁଏ। ସେ ରାତିର ବି ଆସିଲେ ଆମ ଘରେ ମୁଁ ଖାଇକି ଶୋଇ ପଡ଼ିଥାଏ, 9ଟା 10ଟା ପର୍ଯ୍ୟନ୍ତ ଶୋଇପଡ଼େ। ସେ ରୋଷେଇ କରି ଖାଇକି ଶୋଇଲା ବେଳକୁ 11ଟା ହେଇଯାଏ। ସେ ଯେଉଁ କହୁଛନ୍ତି ମୁଁ ଯାଉଛି, ମାନେ ହଉ ରାତି ବେଳକୁ ଦେଖାଯିବ। ଆଉ ଆପଣ ଯେମିତି ମୋ ପରିବାର ସବୁ ବନିଯିବେ, ସେ ଯେମିତି ଗୋଟେ ଗୋଟେ ପରିବାର ବନିବେ, 1000 ପରିବାର ମୋର ବନିଗଲେ, ମୁଁ ଭାବିଛି ମୋର ତ କେହି ପରିବାର ନାହିଁ, ମୁଁ ଆପଣମାନଙ୍କୁ ପରିବାର ବନେଇବି, ସବୁ ଦୁଃଖ ସୁଖ ସେୟାର କରିବି। ଏବେ ମୋ ପାଖରେ କେହି ନାହାନ୍ତି, ମୁଁ ଏବେ ଆପଣଙ୍କ ପାଖରେ ମୋ ଷ୍ଟୋରି ଯଦି କହିଦେବି ତାହେଲେ ଆପଣ ଦୟା କରିକି ମୋତେ ସବସ୍କ୍ରାଇବ୍ କରିବେ। ମୁଁ ସେଇଟା ଚାହୁଁନି। ମୁଁ ନିଜର ଆଗେ କରିବି, ସମସ୍ତଙ୍କ ମନର ଭଲ ପାଇବା ଜଗେଇ ସାରିଲା ପରେ ଯାଇକି, ହଁ ନିଜର କରିସାରିଲା ପରେ ବି ହଁ ଖୁସି ବି ଲାଗିବ, ହଁ ଶୁଣିବାକୁ କେହି ଅଛନ୍ତି। କିନ୍ତୁ ଏବେ କ'ଣ ଶୁଣେଇ ଦେବି, କିନ୍ତୁ କେହି ମାନେ ପର ଲୋକ ହେଇକି ଶୁଣିବ, ସେଇଟା ମୋତେ ପସନ୍ଦ ନୁହେଁ। ଯଦି ହେବ ମୁଁ ସମସ୍ତଙ୍କୁ ନିଜର କରିବି, ତାପରେ ନିଜର ଲୋକଙ୍କ ପାଖରେ ମୁଁ ମୋ ଦୁଃଖ ସେୟାର କରିବି। ମୋତେ ପ୍ରଶଂସା କରିବା ପାଇଁ କେହି ଥାଆନ୍ତିନି, ମୋତେ ତାରିଫ କରିବାକୁ କେହି ଥାଆନ୍ତିନି, ମୋତେ ଭୁଲ ହେଲେ ଶିଖେଇବାକୁ କେହି ଥାଆନ୍ତିନି। ମୁଁ ଜାଣିନି ସେଟା ମୋ କର୍ମଫଳ କି ଭଗବାନ ଅନ୍ୟ ଜନ୍ମର କେଉଁ କର୍ମ କରିଥିନି, ଏ ଜନ୍ମର ଭଗବାନ ଏମିତି ଅଛନ୍ତି ମୁଁ ଜାଣିନି। ସେଟା ତ ଆପଣମାନେ ଶୁଣି ସାରିଲେ ଆପଣମାନେ ମୋତେ କମେଣ୍ଟ କରିକି କହିବେ।
ଦେଖନ୍ତୁ ଏତିକି ବାଟି ଦେଇଛି, ବାଟି ଦେଇ ରଖିଦେବି। ଏଟା ଟିକେ ଫୁଲିଯିବ, ଫୁଲିଗଲା ପରେ ମୁଁ ଯାଉଛି ଗାଧେଇତେ। ଗାଧେଇକି ଆସିଲେ ଛାତ ଉପରେ ଆରାମସେ ବଢି ପାରିବି। ଯାଉ ଏତିକି ହିଁ ଶୁଖିଯାଉ ଓ ଭାବୁଛି, କାହିଁକିନା ଏଠି ତ ବିଲକୁଲ ଶୀତ ଦିନର ଖରା ଦେଖିବା ବହୁତ ମୁସ୍କିଲ। ଦେଖନ୍ତୁ ମୁଁ ଗାଧେଇକି ଆସିଯାଇଛି। ଇଏ ଦେଖ, ଆମ ସକାଳର ନାସ୍ତା ହିଁ ଏଇଟା। ମୋ ସ୍ୱାମୀ ଖାଇକି ଯାଇଛନ୍ତି, ଆଉ ମୋ ପାଇଁ ସବୁବେଳେ ସେ ଛାଡ଼ିକି ଯାଆନ୍ତି, ବଞ୍ଚେଇକି ଯାଆନ୍ତି। ମୁଁ ଯେତେବେଳେ କହିବି ତମେ ଖାଇଦେବ, ମୁଁ ଖାଇବିନି, ନା, ତାଙ୍କ ମୋ ପାଇଁ ରଖିକି ନଗଲେ ତାଙ୍କ ମନ ବୁଝେନି। ଆଉ ମୋତେ ତାଙ୍କ ଛଡ଼ା ହୁଆ ଖାଇବା ବହୁତ ପସନ୍ଦ, କାହିଁକିନା ମୋତେ ଭଲ ଲାଗେ କି ପ୍ରସାଦ ଯେମିତି ଖାଉଛି, ସ୍ୱାମୀଙ୍କ ପ୍ରସାଦ। କାକୁଡ଼ି, ଟମାଟୋ, ପିଆଜ, ଝୁରି ଭଜା, ଲେମ୍ବୁ, ବିଟ୍ ଲୁଣ, ଏଇଟା ଆମର ସକାଳର ନାସ୍ତା। ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦବା। ନେଇକି ଛାତ ଉପରକୁ ଯାଏ, ସେଇଠି ଖରାରେ ବସିକି ପକେଇଦେବି। ଦେଖନ୍ତୁ କେତେ ସୁନ୍ଦର ଖରା ବାହାରି ଆସିଛି ଅଲରେଡ଼ି। ଜଲ୍ଦି ଜଲ୍ଦି ଆକୁ ଫେଣେଇକି ପକେଇଦିଏ। ଫେଣେଇବା ତ କଷ୍ଟ, ହାତ ବିନ୍ଧେ ଆଉ। ଏବେ ତ ଗ୍ରାଇଣ୍ଡର ହେଲା, ଗ୍ରାଇଣ୍ଡର ମିକ୍ସି ଜାର୍ ଆମେ ପେଶି ଦେଉଛେ, ଏତେ ଇଏ। ଆଗରୁ ପିଲାବେଳେ ମୋ ମନେ ଅଛି, ମୁଁ ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥିଲି, ସେତେବେଳେ ଆମେ ଶିଳରେ ହିଁ ବାଟୁଥିଲେ। ଶିଳରେ ବାଟିବୁ, ପୁଣି ତାକୁ ଫେଣେଇବୁ, ବାପରେ ବାପ କି କଷ୍ଟ। ବେଶୀ ତ ଆଜି ଫେଣେଇବିନି, ଆମେ ତ ଫେଣେଇବା କହନ୍ତି, ଏମିତି ଗୋଳେଇବାକୁ, ଏମିତି। ଦେଖନ୍ତୁ କେତିକି ଲାଗିଲା, କେତେ ପୋଛି ପୋଛିକି। ଫାଇନାଲି ମୁଁ ବଡ଼ି ବିଛେଇ ଦେଇଛି। ମୁଁ ଉପରେ ରଖିଛି, କାହିଁକିନା ଛାତରେ ଧୂଳି ବହୁତ ପଡ଼ିଯିବ, ପବନ ଦେନେ ଧୂଳି ବାଲି ପଡ଼ିବ, ସେଥିପାଇଁ ମୁଁ ଉପରେ ଟିକେ ରଖିଦେଇ ଜାଲି ଉପରେ।